हेलो दोस्त माने, मुई अंबुज आपण मानक स्वागत करुछे मोर यूट्यूब चैनल चालो सिखमा की। हेलो दोस्त माने, आमे इतार आगर वीडियो रे आमर जमी के आमे जुती सान्नान, जमी के जुती सल्ला परे सेथिरे आमे मंजी भी बुणी सान्नान, और मंजी बुणी सल्ला परे आमर क्रॉप प्लांट ठीक हिसाब से ग्रो करबा बोले करी आमे सेथिरे मैन्योर आउ फर्टिलाइजर भी पके सान्नान। बा आमे जदि आमर भोग हिसाब से जिमा तो आमे प्लॉगिंग, सोइंग आउ मैन्योरिंग तीनटा एग्रीकल्चरल प्रैक्टिस कंप्लीट करी सान्नान। किंतु जदि आमे आजिकार एनवायरमेंट के देखमा तो जेन हिसाब से वर्षा होछे ई हिसाब से आमर क्रॉप प्लांट माने ठीक हिसाब से पानी पाई नि पारन, बा वाटर ताकर लागि सफिशिएंट है नि पारबार। आउ जदि गुटे आमर क्रॉप प्लांट के तार वाटर सफिशिएंट अमाउंट रे नि पाई पारबा तहले सही क्रॉप प्लांटटा ठीक हिसाब से ग्रो करी नि पारे। क्रॉप प्लांट ग्रो करवाटा तो छाड़ गोटे सीड, आमे जेन क्रॉप रो सीड भी आमर जमीन रे सोइंग प्रोसेस जरिया रे पकई दिना से सीड भी जर्मिनेट हवाटा इम्पोसिबल हो जीवा। कहीं की ना आमे जो दी देखमा ताहले गोटे प्लांट रो पाखापाखी 90% बा 100 भाग रु 90 भाग बा जदि आमे ताके अटके एग्जांपल हिसाब से बुझमा, जदि गोटे प्लांट रो ओजन बा तार मास जदि 100 केजी हवा ताहले पाखापाखि 90 केजी सही प्लांट रो खाली वाटर है, खाली काना पानी है। इतार छोड़ा प्लांट माने ताको रूट थ्रो रु जेन सोयल रु न्यूट्रिएंट माने से माने नहीं थी सोन, ये न्यूट्रिएंट टा काना हसी पिले जाइ छ पानी संगे मिसी जासी, पानी संगे न्यूट्रिएंट माने मिसी जासन। आ जेते बेले रूट बा प्लांट ता रूट दे करी सोयल रु ई वाटर के एब्जॉर्ब करी थीसी से वाटर संगे संगे ही सोल्युबल फॉर्म रे न्यूट्रिएंट माने भी प्लांट पाई पारी थीसी। सेथिल लागी आमकु निहाती भावे आमर क्रॉप प्लांट मांकु वाटर के जुगई दबा पड़बा। इतार छणा तार 90% वाटर गुटे प्लांट रो थीसी आउ न्यूट्रिएंट भी गुटे प्लांट वाटर रो थ्रो रे ही पाई थीसी। इतार छणा भी आमे जदि एक्सटर्नल एनवायरमेंट कथा भाममा ताहेले फ्रॉस्ट बा तुषारपात जेन करा पड़सी कि बरफ पड़सी तार बा हॉट एयर करंट बा जेन झौ पीटी थीसी जेन गरम पवन बही थीसी इथिरु भी वाटर ही गुटे प्लांट के सेफ करी थीसी। तो आमे जदि तीन तीन टा ही कॉस्ट जानना न तहले काना बिना वाटर रे गुटे प्लांट बची पारवा के केबे भी बची नी पारे। सेथिर लागि आमकु आमर क्रॉप प्लांट मानकु अवेलेबिलिटी करावार पड़वा काना पानी के, बा आमकु आमर क्रॉप प्लांट के जते भी वाटर दरकार सेतकी वाटर तांकु जोगै देबा पड़वा। आ जेन प्रोसेस जरिया रे आमे आमर क्रॉप प्लांट मानकु वाटर जोगै दिथिसु सही प्रोसेस के इरिगेशन बोली करी कुहा जायसी। आ इरिगेशन होछे 4 नंबर एग्रीकल्चरल प्रैक्टिस। तो पिले आमे इरिगेशन में लिखी परमा जदि प्रोसेस ऑफ सप्लाइंग वाटर टू द क्रॉप इज कॉल्ड इरिगेशन, बा जेन प्रोसेस माध्यम रे आमे आमको क्रॉप प्लांट मानकु वाटर जुगै दिथिसु सेदा के आमे इरिगेशन बोली करी कहिथिसु। आउ ई सप्लाइंग ऑफ वाटर के आमे आउ गुटे सिंगल वर्ड रे भी कन्वर्ट करि परमा जहा कि कह जासी का वाटरिंग, बा आमे सिंपली आमे लिखि परमा जे दि प्रोसेस ऑफ वाटरिंग टू द क्रॉप इज कॉल्ड एज इरिगेशन। जेनटा भी तुमको भल लगबा तुम्हें लिखी पार्ब। तो पिले आमे जदि इरिगेशन करमा बा वाटरिंग करमा ताहले निहाती भाबे आमको गुडे सोर्स टे दरकार, जेन सोर्स रु आमे पानी आनी करी आमर क्रॉप प्लांट के इरिगेट करी परमा, बा आमर क्रॉप प्लांट मको आमे वाटर जोगे परमा। तो
ଆମେ ସୋର୍ସ ଅଫ୍ ଇରିଗେସନ୍ ହିସାବରେ ବା ପାଣିର ସୋର୍ସ ହିସାବରେ ଜେନେରାଲି କାଣା କାଣା କି ୟୁଜ୍ କରିଥିସୁଁ, ପଣ୍ଡ ବା ପୋଖରୀ, ଲେକ୍ ବା ହ୍ରଦ, ୱେଲ୍ ବା କୁଆଁ, ବିଭିନ୍ନ ଡ୍ୟାମ୍, ରିଭର୍ ବା ନଦୀ, କାନାଲ ଯେନ୍ତାକି ଆମେ କେନାଲ ବୋଲିକରି ଜେନେରାଲି କହିଥିସୁଁ, ଆଉ ଟ୍ୟୁବ୍ୱେଲ୍ ବା ଆଜିକାଲି ଆମେ ଦେଖବ ଜେନେରାଲି ଆମର ଚାଷୀମାନେ କାଣା କରୁଛନ୍, ତାକୁର୍ କ୍ଷେତରେ ବୋରିଂ କୁଡ଼ୁଛନ୍ ବା ଲିପ୍ ପଏଣ୍ଟ ବି ବୋଲ୍ସନ୍ କେତେଟା ଜାଗାରେ, ସେତାକେ ହିଁ ଟ୍ୟୁବ୍ୱେଲ୍ କୁହାଯାଏସି। ଆମେ ଯେ ନଳକୁଆଁରୁ ପାଣି ଆଣିକରି ପିଇଥିସୁଁ ଆମର ଗାଁକୁ ଥିସି, ସେଟା ବି ହଉଛେ ଗୋଟେ ଗୋଟେ କାଣା ଟ୍ୟୁବ୍ୱେଲ୍ ବା ନଳ କୂପ। ଆଉ ପିଲେ ଇତାର ଛଡ଼ା ଆମେ କେନ୍ କେନ୍ ଡିଭାଇସ୍ ୟୁଜ୍ କରିକରି ବା କେନ୍ ପ୍ରୋସେସ୍ ଜରିଆରେ ଆମେ ଇରିଗେସନ୍ କରୁଛୁଁ, ସେତାକେ ବେସ୍ କରିକରି ଟୋଟାଲ ଇରିଗେସନ୍ ପ୍ରୋସେସ୍କେ ଦୁଇ ଭାଗରେ ବିଭକ୍ତ କରାଯାଇଛେ। ଗୋଟେ ହଉଛେ କାଣା ଟ୍ରେଡିସନାଲ ମେଥଡ୍, ଆଉ ଗୋଟେ ହଉଛେ ମଡର୍ନ ମେଥଡ୍ ଅଫ୍ ଇରିଗେସନ୍। ପିଲେ ଆମେ ଟ୍ରେଡିସନାଲ ମେଥଡ଼ରେ ଜେନେରାଲି ଦୁଇଟା ଜିନିଷ ୟୁଜ୍ କରିଥିସୁଁ, ଗୋଟେ ହଉଛେ କାଣା ଆଇଦର୍ ଆମକୁ ଏନିମଲ୍ ମାନଙ୍କୁ ୟୁଜ୍ କରିଥିସୁଁ, କିମ୍ବା ହ୍ୟୁମାନ ଫୋର୍ସ ବା ହ୍ୟୁମାନ ଲେବର୍ ଫୋର୍ସକେ ଆମେ ୟୁଜ୍ କରିଥିସୁଁ, ବା ଆମ ଲୋକମାନଙ୍କୁ ହିଁ ୟୁଜ୍ କରିକରି ଆମେ ଇରିଗେସନ୍ କରିଥିସୁଁ, କିମ୍ବା ଜୀବଜନ୍ତୁ ବା ପ୍ରାଣୀମାନଙ୍କୁ ଯେନ୍ତାକି ବୁଲକ୍ ଜେନେରାଲି ଆମେ ୟୁଜ୍ କରିଥିସୁଁ। କିନ୍ତୁ ମଡ଼ର୍ନ ମେଥଡ଼ରେ ଆମେ ଗୋଟେ ସିମ୍ପଲି ମୋଟର ପମ୍ପକେ ହିଁ ୟୁଜ୍ କରସୁଁ ଇରିଗେସନ୍ ପ୍ରୋସେସ୍ ଲାଗି। ଆଉ ସେ ହିସାବରେ ଟ୍ରେଡିସନାଲ ମେଥଡ଼କେ ବି ଚାର ଭାଗରେ ଭାଗ କରାହେଇଛେ, କାଣା କାଣା ମୋଟ ଯେମିତିକି ଆମେ ଗୋଟେ ମାଠିଆକେ ୟୁଜ୍ କରିକରି ଇରିଗେସନ୍ କରିଥିସୁଁ, ଚେନ୍ ପମ୍ପ, ଢେକ୍ଲି ଆଉ ରାହତ। ପିଲେ ତୁମେ ଟିକେ ବୁକ୍କେ ଦେଖିଦେବ, ବୁକ୍ରେ ଇଚ୍ ପ୍ରୋସେସ୍ର କେନ୍ ହିସାବରେ ଇରିଗେସନ୍ କରାହେସି ସବୁ ପ୍ରୋସେସ୍ରେ ତାର ଗୋଟେ ଗୋଟେ ଇମେଜ୍ ଦିଆ ହେଇଛେ। ଆଉ ଯେନ୍ତା ଟ୍ରେଡିସନାଲ ମେଥଡ୍ ଅଫ୍ ଇରିଗେସନ୍କେ ଚାର ଭାଗରେ ଭାଗ କରାହେଇଛେ, ଠିକ୍ ସେନ୍ତା ମଡ଼ର୍ନ ମେଥଡ୍ ଅଫ୍ ଇରିଗେସନ୍କେ ଦୁଇ ଭାଗରେ ଭାଗ କରାହେଇଛେ। ସେ ଦୁଇଟା କାଣା, ଗୋଟିଏ ହଉଛେ ଡ୍ରିପ୍ ସିଷ୍ଟମ୍ ଅଫ୍ ଇରିଗେସନ୍, ଆଉ ଗୋଟିଏ ହଉଛେ ସ୍ପ୍ରିଙ୍କ୍ଲର୍ ସିଷ୍ଟମ୍ ଅଫ୍ ଇରିଗେସନ୍। ତ ଆମେ ଏଇ ଭିତରୁ ଡ୍ରିପ୍ ସିଷ୍ଟମ୍ ଅଫ୍ ଇରିଗେସନ୍ ଆଉ ସ୍ପ୍ରିଙ୍କ୍ଲର୍ ସିଷ୍ଟମ୍ ଅଫ୍ ଇରିଗେସନ୍କେ ସେହି ଟାଇମ୍ରେ ୟୁଜ୍ କରିଥିସୁଁ ଯେନ୍ ଜାଗାରେ ଆମକୁ ୱାଟର୍ର ସ୍କେୟାର୍ସିଟି ଦେଖାଯାଇଥିସି ବା ୱାଟର୍ର ଆମକୁ ଅଭାବ ଦେଖା ଦେଇଥିସି। କିନ୍ତୁ ଯେନ୍ ଜାଗାରେ ଆମର ପାଖେ ଆଭେଲେବିଲିଟି ଅଫ୍ ୱାଟର୍ ସୋର୍ସ ଅଛେ ବା ଯଦି ଆମର ବନ୍ଦରେ ଆଭେଲେବୁଲ୍ ପରିମାଣର ୱାଟର୍ ଅଛେ, ତାହେଲେ ଆମେ ଟ୍ରେଡିସନାଲ ମେଥଡ଼ରେ ଜେନେରାଲି ଇରିଗେସନ୍ କରିଥିସୁଁ। ଇଟା ଜେନେରାଲି ସର୍ଟ କ୍ୱେଶ୍ଚନ୍ ପଡ଼ସି, ତୁମେମାନେ ଇତାକେ ସୋର୍ କରିକରି ରଖିଥିବ ଯେ ଯେନ୍ ଜାଗାରେ ୱାଟର୍ର ସ୍କେୟାର୍ସିଟି ଦେଖାଯାଏସି ବା ୱାଟର୍ର ଅଭାବ ଦେଖାଯାଏସି, ସେହି ଜାଗାରେ ଆମେ ଜେନେରାଲି ମଡ଼ର୍ନ ମେଥଡ଼ ଅଫ୍ ଇରିଗେସନ୍କେ ପ୍ରିଫର୍ କରିଥିସୁଁ। ଆଉ ଯେନ୍ ଦୁଇଟା ମଡ଼ର୍ନ ମେଥଡ଼ ଅଛେ, ସ୍ପ୍ରିଙ୍କ୍ଲର୍ ସିଷ୍ଟମ୍ ଆଉ ଡ୍ରିପ୍ ସିଷ୍ଟମ୍ ବା ଡ୍ରିପ୍ ଇରିଗେସନ୍, ସେ ଭିତରୁ ଜେନେରାଲି ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ରେ ସବୁଥିରୁ ଲେସ୍ ଆମାଉଣ୍ଟ ଅଫ୍ ୱାଟର୍ କନ୍ଜମ୍ ହେଇଥିସି ବା ଦରକାର ପଡ଼ିଥିସି। କାହିଁକିନା ସ୍ପ୍ରିଙ୍କ୍ଲର୍ ସିଷ୍ଟମ୍ରେ କାଣା ହେସି, ଆମେ ଧର ଗୋଟେ ୱେଲ୍ ଇଟା ଅଛେ, ତ ସ୍ପ୍ରିଙ୍କ୍ଲର୍ ସିଷ୍ଟମ୍ରେ କାଣା ହେସି, ଗୋଟେ ପମ୍ପଟେ ଲଗେଇ ଦିଆ ହେସି ଆଉ ସେହି ପମ୍ପରୁ ଆମେ ପାଇପ୍ ମାନେ ନେଇ ଯାଏସୁଁ। ଆଉ ମନେକର ଇଟା ଆମର କ୍ରପ୍ ପ୍ଲାଣ୍ଟ, ଇଟା ମାନେ ଆମର କାଣା କ୍ରପ୍ ପ୍ଲାଣ୍ଟ, ତାହେଲେ କାଣା ହେସି ଇ ପାଇପ୍ ମାନଙ୍କୁ ନେଇକରି ଇନ ଆର୍ ଗୋଟେ ଗୋଟେ ପରପେଣ୍ଡିକୁଲାର ପାଇପ୍ ବାହାର କରି ଦିଆ ହେସି। ଆଉ ଯେତେବେଳେ ଏଇ ପରପେଣ୍ଡିକୁଲାର ପାଇପ୍ ମାନଙ୍କର ଇ ପରପେଣ୍ଡିକୁଲାର ପାଇପ୍ ମାନଙ୍କର ଟିପ୍ରେ ବା ଟପ୍ରେ ଗୋଟେ ଗୋଟେ ରୋଟେଟିଂ ନଜଲ୍ ଲାଗିଥିସି। ରୋଟେଟିଂ ନଜଲ୍ ବେଲେ କାଣା ଗୋଟେ ଏନ୍ତା ରାଉଣ୍ଡ ଲାଇକ୍ ଷ୍ଟ୍ରକ୍ଚର୍ ଥିସି, ଗୋଟେ ଠୁବି ଭଳିଆ ଗୋଟେ ଜିନିଷ୍ଟେ ଥିସି, ଗୋଟେ କ୍ୟାପ୍ ଭଳିଆ ଜିନିଷ୍, ଯେନ୍ କ୍ୟାପ୍ରେ କି ଗୋଟେ ଗୋଟେ ପୋର୍ ଥିସି, ପୋର୍ ବା
କଣା ଥିସି ତ ଯେତେବେଳେ ଆମେ ଇନୁ ୱାଟର ଛାଣମା ପମ୍ପରେ ୱାଟର ଲିଫ୍ଟ କରମା ବା ଉଠାମା ସେ ୱାଟର ପ୍ରେସରରେ କଣା ହେବା ଏ ରୋଟେଟିଂ ନଜଲ ମାନେ ଘୁରି ବୁଲବା ଏନ୍ତା କରି ଘୁରି ବୁଲବା ଆଉ ଯେତେବେଳେ ନଜଲ ଘୁରି ବୁଲବା ସେହି ନଜରର ଯେ ନଜର ଯେନ୍ ପୋର ଥିସି ବା ସେ ଯେନ୍ କଣା ଥିସି ସେଇ କଣା ହେଇକରି କଣା ହେବା ୱାଟର ବାହାରକେ ଛିତିରବା ଆଉ ଯେହେତୁ ଏଇଟା ସବୁବେଳେ କିନରୁ ଥିସି ନ ଛିତିରି ପୁରା ଘୁମି ଘୁମିବା ସବୁବେଳେ ରୋଟେଟ୍ କରି କରି ଇ କାଣା ହେବା ସେ ପୋର ଦ୍ୱାରା ୱାଟରଟା ଆମର ସାରା ଫିଲ୍ଡରେ ଚାପି ଯିବା ଯେନ୍ତା ସବୁ ପାଇପ୍ର ଉପରେ ଯେନ୍ ନଜର ଲାଗିଥିସି ସେ ନଜର ଯେତେବେଳେ କିନିରବା ୱାଟରଟା କାଣା ଆମର ଟୋଟାଲ ଫିଲ୍ଡରେ ସେଟା ସାର୍କୁଲେଟ୍ ହେଇ ଯିବା ଆଉ ଆମେ କମ୍ ୱାଟରକେ ୟୁଜ୍ କରିକିରି ବି ଆମର ଟୋଟାଲ କ୍ରପ୍ ଫିଲ୍ଡକେ ଇରିଗେଟ୍ କରିପାରମା କିନ୍ତୁ ଆମେ ଯଦି ଡ୍ରିପ୍ ସିଷ୍ଟମର କଥା ଦେଖମା ଠିକ୍ ସେନ୍ତା ଯେତେବେଳେ ଗୋଟେ ୱେଲ୍ରୁ ପମ୍ପ ଦ୍ୱାରା ଆମେ ୱାଟର ଉଠେଇଥିସୁଁ ଡ୍ରିପ୍ ସିଷ୍ଟମରେ କାଣା ହେସି ଇଟା ଧର ଆମର କ୍ରପ୍ ମାନେ ଅଛେ ତ ଡ୍ରିପ୍ ସିଷ୍ଟମରେ କାଣା ହେସି ଜେନେରାଲି ଯେଇ କରି ସେହି ପାଇପ୍ ମଙ୍କୁ ପୁରା ରୁଟ୍ର ପୁରା ଗୋଟେ କ୍ରପ୍ ପ୍ଲାଣ୍ଟର ପୁରାପୁରି ପାଖେ ତା ରୁଟ୍ ଟିପ୍ରେ ବା ରୁଟ୍ର ପାଖେ ଆମେ ଗୋଟେ ଗୋଟେ କରି ପାଇପ୍ ସପ୍ଲାଏ କରିଦେଇଥିସୁଁ ତ କାଣା ହେବା ଜେନେରାଲି ଗୋଟେ ଏଇଟା ଧର ଗୋଟେ କ୍ରପ୍ ପ୍ଲାଣ୍ଟ ହେଲା ତାହେଲେ ଡ୍ରିପ୍ ସିଷ୍ଟମରେ ପାଣି ଆସିକରି ତାର ରୁଟ୍ ପାଖେ ଜଷ୍ଟ ବୁନ୍ଦା ବୁନ୍ଦା ହେଇକରି ବା ଡ୍ରପ୍ ହେଇକରି ପଡ଼୍ସି ସେଥିର୍ଲାଗି କାଣା ହେବା ଧର ଇନ ଗୋଟେ କ୍ରପ୍ ପ୍ଲାଣ୍ଟ ଅଛେ ଆଉ ଇନ ଗୋଟେ କ୍ରପ୍ ପ୍ଲାଣ୍ଟ ଅଛେ ମାନେ ଇ ଜାଗାର ଲ୍ୟାଣ୍ଡଟା ଆଉ ୱାଟର ପାଇ ନିପାରେନ ବା ୱାଟର ସାଧା ବେରେନ୍ ଲ୍ୟାଣ୍ଡରେ କାଣା ବୋଇନି ମୁଇଁ ବେରେନ୍ ଲ୍ୟାଣ୍ଡ ବା ଯେନ୍ ଜାଗାରେ ଆମର କ୍ରପ୍ ପ୍ଲାଣ୍ଟ ନାଇଁନ ସେହି ଜାଗାର ଲ୍ୟାଣ୍ଡଟା ଆଉ ଡ୍ରାଏ ହେଇନିପାରେ ବା ପାଣି ସେ ଜାଗାରେ ୱେଷ୍ଟ ନି ହୁଏନ ପାଣି କେନ୍କେ ଯିବା ସିଧା ଗୋଟେ ରୁଟ୍ର ଟିପ୍କେ ବା ଗୋଟେ କ୍ରପ୍ ପ୍ଲାଣ୍ଟର ବେସ୍କେ ବା ରୁଟ୍ ଟିପ୍ରେ ହିଁ ପାଣି ପଡ଼୍ବା ଯାହାର ଫଳରେ ଇ ଯେନ୍ ଇଭ୍ରି କ୍ରପ୍ ପ୍ଲାଣ୍ଟ ବି ପାଣି ପାଇପାରବେ ଆଉ ଆମର ପାଣିଟା ବେଶୀ ୱେଷ୍ଟ ନି ହୁଏ କିନ୍ତୁ ଯଦି ଆମେ ଡ୍ରିପ୍ ସିଷ୍ଟମ୍କେ ୟୁଜ୍ କରମା ଆମର ପେଡ଼ି କି ମେଜ୍ ବାଗିର କ୍ରପ୍ ଫିଲ୍ଡରେ ତାହେଲେ ହୁଏ ତ ଏଇଟା ସକ୍ସେସ୍ ହେଇନିପାରେ କାହିଁକି ନା ଆମେ ଗୋଟେ ଲାର୍ଜ ଏରିଆରେ ହିଁ ଆମର କ୍ରପ୍ ପ୍ଲାଣ୍ଟ କରିଥିସୁ କେନ୍ଟା ମେଜ୍ ଆଉ ପେଡ଼ି ଭଳିଆ କ୍ରପ୍ କି ମୁଙ୍ଗ ବି ଆମେ ଯଦି ଧରନା କିନ୍ତୁ ଡ୍ରିପ୍ ସିଷ୍ଟମ୍କେ ଜେନେରାଲି କେନ୍ ଜାଗାରେ ୟୁଜ୍ କରାହେସି ଯେନ୍ ଆମେ ଯଦି ଭେଜିଟେବୁଲ ଗ୍ରୋ କରୁଛୁଁ କିମ୍ବା ଆମେ କୌଣସି ଫ୍ରୁଟ୍ କଲ୍ଟିଭେସନ୍ କରୁଛୁଁ କି ଫ୍ଲାୱାର କଲ୍ଟିଭେସନ୍ କରୁଛୁଁ ଆଉ ଜେନେରାଲି ଲୋକମାନେ ତାଙ୍କର ଗାର୍ଡ଼େନ୍ରେ ବା ବଗିଚାରେ ଏ ଡ୍ରିପ୍ ସିଷ୍ଟମ୍ ଅଫ୍ ଇରିଗେସନ୍ ସେମାନେ ୟୁଜ୍ କରିଥିସନ୍ ଯାହାର ଫଳରେ ବହୁତ ହିଁ କମ୍ ପରିମାଣର ୱାଟର୍କେ ୟୁଜ୍ କରି କରି ବି ଆମେ ଆମର ସବୁ କ୍ରପ୍ ପ୍ଲାଣ୍ଟକେ ଇରିଗେଟ୍ କରିପାର୍ମା ବୁଝିଲେ ଆମେ ଆମର ଜମିକେ ଇରିଗେଟ୍ ତ କରିଦେନା ବା ପାଣି ତ ଦେଇଦେନା କିନ୍ତୁ ଇରିଗେସନ୍ କରି ସାରିଲା ପରେ ବି ତୁମେ ଦେଖବ କିଛି ଏନ୍ତା ପ୍ଲାଣ୍ଟ ଥିସନ୍ ବା କିଛି ଏନ୍ତା ଗଛ ଲତା ଥିସନ୍ ଯେନ୍ ମାନେ କି ଆମର କ୍ରପ୍ ନାଇଁ ସେ ଆଉ ଆମର କ୍ରପ୍ ଲାଗି ସେମାନେ କୌଣସି ପ୍ରକାର ଉପଯୋଗୀ ବି ନାଇଁନ ଆମେ ସେହି ପ୍ଲାଣ୍ଟ ମାନଙ୍କୁ ଯେନ୍ ପ୍ଲାଣ୍ଟ ମାନେ କି ଆମର ଜମିରେ ବା ଆମର ଫିଲ୍ଡରେ କ୍ରପ୍ ପ୍ଲାଣ୍ଟ ସାଙ୍ଗେ ବି ଥିସନ୍ କିନ୍ତୁ ଆମର କ୍ରପ୍ ଲାଗି ସେମାନେ କୌଣସି ବି ପ୍ରକାର ଉପଯୋଗୀ ନାଇଁନ ସେମାନଙ୍କୁ ଆମେ ଅନୱାଣ୍ଟେଡ୍ ପ୍ଲାଣ୍ଟସ୍ ବା ୱିଡ୍ସ ବୋଲିକରି କହିଥିସୁଁ ତୁମେ ସ୍ୱର ରଖବ କାଣା ୱାର୍ଡ ୱିଡ୍ସ ଏକ୍ଜାମ୍ରେ ପଚାରି ବି ପାରେ ଯେ ୱିଡ୍ସ ବେଲେ କାଣା ତ ଆମେ ଲେଖିପାର୍ମା କାଣା ଦି ଅନୱାଣ୍ଟେଡ୍ ପ୍ଲାଣ୍ଟସ୍ ଫାଉଣ୍ଡ ୱିଥ୍ ଆୱାର କ୍ରପ୍ ଇଜ୍ କଲ୍ଡ ଏଜ୍ ୱିଡ୍ସ ଅର୍ ଆର୍ କଲ୍ଡ ଏଜ୍ ୱିଡ୍ସ ତ ପିଲେ ଯଦି ଇ ୱିଡ୍ସ ମାନେ ଆମର କ୍ରପ୍ ପ୍ଲାଣ୍ଟ ସାଙ୍ଗେ ଆମର ଜମିରେ ରହିବେ ତାହେଲେ ଇମାନେ ଆମର କ୍ରପ୍ ପ୍ଲାଣ୍ଟର ଗ୍ରୋଥକେ ଡାଇରେକ୍ଟଲି ଅବଷ୍ଟ୍ରକ୍ଟ କରିଥିସନ୍ ବା ଆମର କ୍ରପ୍ ପ୍ଲାଣ୍ଟର ଗ୍ରୋଥକେ ସେମାନେ ଇଜିଲି କାଣା ଡିଷ୍ଟର୍ବ କରିଥିସନ୍ କାହିଁକି ନା ଯେନ୍ ଆମର ଜମିରୁ ବା ଯେନ୍ ଫିଲ୍ଡରୁ ଖାଲି ଆମର କ୍ରପ୍ ପ୍ଲାଣ୍ଟ ମାନେ ସେ ନ୍ୟୁଟ୍ରିଏଣ୍ଟକେ ୟୁଜ୍ କରବାର କଥା ଯଦି ସେନ ଗୋଟେ ଗୋଟେ ୱିଡ୍ସ ବି ପାଇଯିମା ତାହେଲେ କାଣା ହେବେ ସେ ୱିଡ୍ସ ମାନେ ବି ଆମର
ଫିଲ୍ଡ ରେ ବା ଜମିରେ ଥିବା ନ୍ୟୁଟ୍ରିଏଣ୍ଟ ମାନଙ୍କୁ ୟୁଜ୍ କରିଦେବେ। ଆଉ ଯଦି ଏକ୍ସଟ୍ରା କିଛି ପ୍ଲାଣ୍ଟ ଆସିକରି ଆମର ଜମିର ନ୍ୟୁଟ୍ରିଏଣ୍ଟ କି ୟୁଜ୍ କରିଦେବା ତାହେଲେ କାଣା ହେବା, ଆମର କ୍ରପ୍ ପ୍ଲାଣ୍ଟ ମାନଙ୍କର ଲାଗି ସେ ନ୍ୟୁଟ୍ରିଏଣ୍ଟର ଆମାଉଣ୍ଟ କାଣା ହେଇଯିବା, କମିଯିବା। ତ ଏଇଟା ଆମର ଲାଗି ଜରୁରୀ ହିଁ ପଡ଼ସି ଆମର ଇ ୱିଡ୍ସ ମାନଙ୍କୁ ଆମର ଜମିରୁ ରିମୁଭ କରବାଟା ବା ଇମାନଙ୍କୁ ଅଲଗାଇ ଦେବାଟା। କାହିଁକି ନା ଯଦି ଆମେ ଇ ୱିଡ୍ସ ମାନଙ୍କୁ ଆମର ଜମିରୁ ନି ଅଲଗାମା ତାହେଲେ ଇମାନେ ନା ହିଁ ଆମର କ୍ରପ୍ ପ୍ଲାଣ୍ଟର ଗ୍ରୋଥରେ ଇମାନେ ଡିଷ୍ଟର୍ବ କରବେ, ବୋଲକି ଇତାର ଯେ ନେକ୍ସଟ ଏଗ୍ରିକଲଚରାଲ ଷ୍ଟେପ୍ ଅଛେ ଯେନ୍ଟା କି 6 ନମ୍ବର ଏଗ୍ରିକଲଚରାଲ ଷ୍ଟେପ୍ କାଣା ହାରଭେଷ୍ଟିଂ, ସେଥିରେ ବି ଇ ୱିଡ୍ସ ମାନେ ଆମକୁ ଡିଷ୍ଟର୍ବ କରିଥିସନ୍ ବା ଆମର ଲାଗି ପ୍ରୋବ୍ଲେମ କ୍ରିଏଟ୍ କରିଥିସନ୍। ଆଉ ଯେନ୍ ପ୍ରୋସେସରେ ଆମେ ଆମର କ୍ରପ୍ ଫିଲ୍ଡରୁ ୱିଡ୍ସ ମାନଙ୍କୁ ରିମୁଭ କରିଥିସୁଁ ସେଟାକେ ଆମେ ୱିଡିଂ, କାଣା ବୋଇନି ମୁଇଁ ୱିଡିଂ ବୋଲିକରି କହିଥିସୁଁ। ଆଉ ଇ ୱିଡିଂଟା ହଉଛେ ଆମର 5 ନମ୍ବର ଏଗ୍ରିକଲଚରାଲ ପ୍ରାକ୍ଟିସ। ଆମେ ଦେଖିଥିଲା ନା ପ୍ରୋଟେକ୍ଟିଂ ଫ୍ରମ୍ ୱିଡ୍ସ, ଆଉ ପ୍ରୋଟେକ୍ଟିଂ ଫ୍ରମ୍ ୱିଡ୍ସ କେ ସିମ୍ପୁଲ ଗୋଟେ ୱାର୍ଡରେ କାଣା କୁହାଯାଏସି, ୱିଡିଂ। ତାହେଲେ ଆମେ ୱିଡିଂ ବେଲେ ଲେଖିପାରମା କାଣା, ଯେ ଦି ପ୍ରୋସେସ ଅଫ ରିମୁଭାଲ ଅଫ ୱିଡ୍ସ ଫ୍ରମ୍ ଆୱାର କ୍ରପ୍ ଫିଲ୍ଡ ଇଜ୍ କଲ୍ଡ ଏଜ୍ ୱିଡିଂ। ବା ଯେନ୍ ପ୍ରୋସେସରେ ଆମେ ଆମର ଚାଷ ଜମିରୁ ବା ଆମର ଶସ୍ୟ ଜମିରୁ ସେ ଅନୱାଣ୍ଟେଡ୍ ପ୍ଲାଣ୍ଟସ୍ ବା ୱିଡ୍ସ ମାନଙ୍କୁ ଅଲଗା କରିଥିସୁଁ ବା ଅଲଗେଇ ଦେଇଥିସୁଁ, ସେହି ପ୍ରୋସେସ୍କେ କାଣା କୁହାଯାଏସି, ୱିଡିଂ। ବୁଝିଲେ, ୱିଡିଂ ବି ଜେନେରାଲି 2ଟା ଜାଗାରେ କରାଯାଇଥିସି, କେତେଟା ଜାଗାରେ ବି ହୁଏନି, 2ଟା। ଗୋଟେ ପହିଲା ଯେନ୍ଟା ଆମେ ୱିଡିଂ କରସୁଁ କାଣା, ବିଫୋର ସୋଇଂ, ବିଫୋର କାଣା ସୋଇଂ ବା ମଞ୍ଜି ବୁଣବାର ଆଗରୁ। ଆଉ ମଞ୍ଜି ବୁଣବାର ଆଗରୁ ଆମେ କାଣା କରିଥିସୁଁ, ଆମର ଜମିକେ ପ୍ଲଗ୍ କରିଥିସୁଁ ବା ପ୍ଲଗିଂ ବା ଟିଲିଂ କରିଥିସୁଁ। ଆର୍ ଗୋଟେ ଷ୍ଟେପ୍ କେତେବେଳେ, ଯେତେବେଳେ ଆମର କ୍ରପ୍ ପ୍ଲାଣ୍ଟରେ ଫ୍ଲାୱାର କିମ୍ବା ଫ୍ରୁଟ୍ ଆସ୍ବା ତାର ଜଷ୍ଟ ଟିକେ ଆଗରୁ, ବା ଆମେ କହିପାରମା କାଣା, ବିଫୋର ଫ୍ଲାୱାରିଂ ଅର୍ ଫ୍ରୁଟିଂ ଅଫ୍ ଆୱାର, ସରି ଆମେ ଏଇନ ଲେଖିପାରମା, ଇନ୍ ଆୱାର କ୍ରପ୍ ପ୍ଲାଣ୍ଟ। ବୁଝିହେଲା, ତ କେନ୍ତା କରି କରସୁଁ ଦେଖ, ଆମେ ଯଦି ପହେଲା କହମା ଯେ ପ୍ଲଗିଂ ବା ଟିଲିଂ ପ୍ରୋସେସରେ ହିଁ ଆମେ କେନ୍ତା କରି ୱିଡିଂ କରସୁଁ, ତାହେଲେ କାଣା ହେସି ପିଲେ ଦେଖ, ଯେତେବେଳେ ଆମର ଆମର ଜମିକେ ପ୍ଲଗ୍ କର୍ମା, ଧର ଆମେ ଏଇନା ପ୍ଲଗ୍ ୟୁଜ୍ କନା ଆଉ ପ୍ଲଗିଂ କନା, ତାହେଲେ କାଣା ହେବା, ଇ ଯେତେବେଳେ ଆମର ଜମିକେ ସଏଲ୍କେ ଲୁଜ୍ କର୍ବା ବା ଯେତେବେଳେ ଟର୍ନ କର୍ବା, ସେହି ଟାଇମ୍ରେ କାଣା ହେସି, ଯେନ୍ ୱିଡିସାଇଡ୍ସ ମାନେ ହେଇଥିସନ୍ ସେହି ୱିଡିସାଇଡ୍ସ ମାନେ ଅଫ୍ ରୁଟେଡ଼୍ ହେଇ ଯାଏସନ୍ ବା ସେମାନେ ଉପୁଡ଼ି ଯାଏସନ୍, ସେମାନଙ୍କ ରୁଟ୍ଟା କାଣା ସଏଲ୍ରୁ ବାହାରକେ ପଲେଇ ହେବା। ଆଉ ଯଦି ଗୋଟେ ପ୍ଲାଣ୍ଟର ରୁଟ୍ ସଏଲ୍ ବାହାରକେ ପଲେଇ ହେଲା କାଣା ହେବା, ସେ ଆଉ କୌଣସି ମତରେ ୱାଟର୍ କିମ୍ବା ନ୍ୟୁଟ୍ରିଏଣ୍ଟ ପାଇ ନିପାରେ। ଆଉ ଯଦି ଗୋଟେ ପ୍ଲାଣ୍ଟ ୱାଟର୍ କିମ୍ବା ନ୍ୟୁଟ୍ରିଏଣ୍ଟ ନି ପାଇଲା, ତାହେଲେ ଅଭିୟସ୍ଲି ସେ ପ୍ଲାଣ୍ଟ କାଣା ହେବା, ଡେଡ୍ କର୍ବା ବା ମରିଯିବା। ଆଉ ଆମର ଫିଲ୍ଡରୁ ବି କାଣା ୱିଡିସାଇଜ୍ଟା ପଲେଇଯିବା। ତ ଡ୍ୟୁରିଂ ପ୍ଲଗିଂ ବି ଅଟୋମେଟିକାଲି ସଏଲ୍ ଲୁଜ୍ ଆଉ ଟର୍ନ ହେବାର ସାଙ୍ଗେ ସାଙ୍ଗେ ୱିଡିଂ ପ୍ରୋସେସ୍ ବି ହେଇଯାଇଥିସି। କିନ୍ତୁ ଯଦି ଆମର ସିଡ୍ ଜର୍ମିନେଟ୍ କଲା ପରେ ବା କ୍ରପ୍ ପ୍ଲାଣ୍ଟଟା ଆମର ଜମିରେ ବଢ଼ିଗଲା ପରେ ଆମେ ୱିଡିସାଇଡ୍ସ ଦେଖମା, ତାହେଲେ ଆମେ ଜେନେରାଲି 2ଟା ପ୍ରୋସେସ୍ ଜରିଆରେ ଏଗେନ୍ ଆମେ ୱିଡିଂ କରିପାରମା। ପହିଲା ପ୍ରୋସେସ୍ କାଣା, ମେନୁଆଲ ୱିଡିଂ, କାଣା ମେନୁଆଲ ୱିଡିଂ ବା ଆମେ କାଣା ସିଧା ସଲଖ ଆମର ନିଜର ହ୍ୟାଣ୍ଡ ୟୁଜ୍ କରିକରି ଗୋଟେ ଗୋଟେ କରି ୱିଡିସାଇଡ୍ସକେ ଆମେ ଆମର ଜମିରୁ ଅଲଗା କରିପାରମା କ୍ରପ୍ ପ୍ଲାଣ୍ଟରୁ। ଜେନେରାଲି ଦେଖବ ଇହାଦେ ତ ଧାନ ଚାଷୀ କରୁଛନ୍ ନା, କିଛି ଦିନ ପରେ ଲୋକ ଚାଲ ଲଟା ଘିଚି ଯିମା ବୋଲିକରି ଭୂତରେ ବର୍କିସନ୍, କେଁ ହେଲା ଯେ
ସେ ଲଟା ମାନେ ହିଁ ହଉଛନ୍ କାଣା ଗୋଟିଏ ଗୋଟିଏ ୱିଡ୍ସ, ଯେନ୍ ଲଟା ମାନଙ୍କୁ କି ଆମେ ଆମର କ୍ରପ ପ୍ଲାଣ୍ଟରୁ ଅଲଗା କରବାର୍କେ ପଡ଼ବା। ଓ ଆମେ ଯେନ୍ ଭୂତେର ବା ଲେବର ଆମର ଜମିକେ ନେସୁଁ ସେମାନେ କାଁ କରସନ୍, ତାକର ହ୍ୟାଣ୍ଡକେ ୟୁଜ୍ କରିକରି ସେ ୱିଡ୍ସ ମାନଙ୍କୁ ଅପରୁଟେଡ୍ କରସନ୍ ବା ଘିଚି ଦେସନ୍, ଆଉ ଆମର ଫିଲ୍ଡରୁ ରିମୁଭ୍ କରିଦେସନ୍ ବା ଅଲଗା କରି ଦେଇଥିସନ୍। ଆମର ହ୍ୟାଣ୍ଡ ଛାଡ଼ିକରି ବି ଯଦି ଆମର ମାଟି ଟିକେ ଟାନ୍ ଲାଗୁଛେ ତାହେଲେ ଗୋଟେ ଟୁଲ୍ ଅଛେ ଯାହାର ନାଁ ହଉଛେ କାଣା ଖୁର୍ପି, କାଣା ଖୁର୍ପି। ଇ ଖୁର୍ପିକେ ବି ୟୁଜ୍ କରିକରି ଆମେ ମାଟିକେ ଜଷ୍ଟ ଟିକେ ହାଲକା ଲୁଜ୍ କରିକରି ଆମେ ଆମର ୱିଡ୍ସ ମାନଙ୍କୁ ଅପରୁଟେଡ୍ ବା ରିମୁଭ୍ କରିପାର୍ମା, ଆଉ ୱିଡିଂ ପ୍ରୋସେସ୍କେ କମ୍ପ୍ଲିଟ୍ କରିପାର୍ମା। କିନ୍ତୁ ମ୍ୟାନୁଆଲ୍ ପ୍ରୋସେସ୍ ଛାଡ଼ିକରି ବି କିଛି ଏନ୍ତା ବି କେମିକାଲ୍ ଅଛନ୍, ଯେନ୍ କେମିକାଲ୍ ଯଦି ଆମେ ୟୁଜ୍ କର୍ମା ତାହେଲେ ସେହି କେମିକାଲ୍ ମାନେ ଆମର କ୍ରପ୍ ପ୍ଲାଣ୍ଟକେ କିଛି ଏଫେକ୍ଟ ନି କର, କିନ୍ତୁ ଯେନ୍ ୱିଡ୍ସ ଆମର କ୍ରପ୍ ପ୍ଲାଣ୍ଟରେ ଥିବେ ସେହି ୱିଡ୍ସ ମାନଙ୍କୁ ସେମାନେ ମାରି ଦେଇଥିସନ୍ ବା କିଲ୍ କରିଥିସନ୍। ଆଉ ଯେନ୍ କେମିକାଲ୍ ମାନଙ୍କୁ ଆମେ ୱିଡିଂ ପ୍ରୋସେସ୍ ଲାଗି ୟୁଜ୍ କରସୁଁ ସେମାନଙ୍କୁ ଆମେ ୱିଡି ସାଇଡ୍ସ ବୋଲିକରି କହିଥିସୁଁ। ଆଉ ୱିଡି ସାଇଡ୍ସ ମାନଙ୍କୁ ଜେନେରାଲି ଆମର ଲୋକାଲ୍ ଲାଙ୍ଗୁଏଜ୍ରେ ଲଟାମରା ଉଷ ବୋଲିକରି ଆମେ ଜାଣିଛୁଁ। ତ ପିଲେ ୱିଡି ସାଇଡ୍ସ ବେଲେ ଆମେ ଲେଖିପାର୍ମା କାଣା, ଦି କେମିକାଲ୍ସ which are used for weeding ବା weeding process ଲାଗି ବା weeds ମାନଙ୍କୁ ଆମର ଜମିରୁ ଅଲଗେଇ ଦେବାର ଲାଗି ଆମେ ଯେନ୍ କେମିକାଲ ମାନଙ୍କୁ ୟୁଜ୍ କରିଥିସୁଁ ସେହି କେମିକାଲ ମାନଙ୍କୁ ଆମେ weedicides ବୋଲିକରି କହିଥିସୁଁ। ପିଲେ ଜେନେରାଲି ଗୋଟେ ଫେମସ୍ ୱିଡିସାଇଡ୍ସ ଯାହାର ନାଁ କି ମେ ବି ଏକ୍ଜାମ୍ରେ ଆସିପାରେ ଆଉ ଆମେ ଜାଣବାର କଥା ସେଟା ହଉଛେ କାଣା, 2,4-D। 2,4-D ହଉଛେ ଗୋଟେ କେମିକାଲ, ଯେନ୍ କେମିକାଲ୍କେ ଜେନେରାଲି ଫାର୍ମର ମାନେ ୱିଡିସାଇଡ୍ସ ହିସାବରେ ୟୁଜ୍ କରିଥିସନ୍। ଆଉ ଜେନେରାଲି ଏକ୍ଜାମ୍ରେ ପଲେଇ ବି ଆସି ଯେ ହ୍ୱିଚ୍ କେମିକାଲ୍ ଇଜ୍ ନୋନ୍ ଏଜ୍ ୱିଡିସାଇଡ୍ସ। ୱିଡିସାଇଡ୍ସ କି ଆମେ ଜେନେରାଲି ସ୍ପ୍ରେ ମେସିନ୍ କେ ୟୁଜ୍ କରିକରି ଆମର ଜମିରେ ଆମେ ୟୁଜ୍ କରିଥିସୁଁ। ଆମେ କାଣା କରସୁଁ, କିଛି ସ୍ପେସିଫିକ୍ ଆମାଉଣ୍ଟର ୱିଡିସାଇଡ୍ସ ବା ସେ କେମିକାଲ୍କେ ନେସୁଁ, ଗୋଟେ ସ୍ପ୍ରେ ମେସିନ୍ରେ ଆମେ ନେସୁଁ ବା ଗୋଟେ କଣ୍ଟେନର୍ରେ ଆମେ କିଛି ୱାଟର୍ ନେସୁଁ। ସେହି ୱାଟର୍ରେ ଆମେ ୱିଡିସାଇଡ୍ସ କିଛି କମ୍ ପରିମାଣର ୱିଡିସାଇଡ୍ସ ଯେନ୍ଟାକେ କି ଆମକୁ ଜଣେ ଏଗ୍ରିକଲ୍ଚରାଲ୍ ଏକ୍ସପର୍ଟ ପ୍ରେସ୍କ୍ରାଇବ୍ କରିଥିବେ ସେତିକି ପରିମାଣର ୱାଟର୍ ନେସୁଁ, ଆଉ ସେଥିରେ କିଛି ଆମେ ୱିଡିସାଇଡ୍ସ ପକେଇ ଦେସୁଁ, ଆଉ ସେହି ସଲ୍ୟୁସନ୍କେ ଆମେ ଆମର କାଣା ହୁଏ ନିମୁଇଁ ସ୍ପ୍ରିଙ୍କ୍ଲର୍ ବା ବିଷମରା ଢୋଲ ଆମେ ଯେନ୍ଟାକି ଜେନେରାଲି ଜାଣିଛୁଁ ସେଥିରେ ଆମେ କାଣା ବା ସ୍ପ୍ରେୟର୍ ଯେନ୍ ବୋଲସୁଁ ସ୍ପ୍ରେୟର୍ ସେଥିରେ ଆମେ ଭରି ଦେସୁଁ। ଆଉ ଫାର୍ମର୍ କାମେ କାଣା କରସନ୍, ସେତାକେ ଆମର ହୋଲ୍ କ୍ରପ୍ ଫିଲ୍ଡରେ ସେତାକେ ଦେଇଥିସନ୍, ଯାହାର ଫଳରେ କାଣା ଯେନ୍ ୱିଡ୍ସ ମାନେ ଥିବେ ସେମାନେ ମରିଯିବେ ବା ୱିଡିଂ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବା, କିନ୍ତୁ ଆମର କ୍ରପ୍ ପ୍ଲାଣ୍ଟ ମାନେ କିଛି ପରିମାଣରେ ସେମାନେ ଏଫେକ୍ଟ ନି ହନ୍। କିନ୍ତୁ ପିଲେ ୱିଡିସାଇଡ୍ସ ମାନେ ବି ଗୋଟେ ଗୋଟେ କାଣା ଗୋଟେ ପ୍ରକାରର ପୋଇଜନ୍ ହେ, ସେଥିବେଲେ ଯେତେବେଲେ ଆମେ ସେଇ ଆମର ୱିଡିସାଇଡ୍ସକେ ଆମର ଜମିରେ ସ୍ପ୍ରେ କରସୁଁ ବା ବୁଣିଥିସୁଁ ସେତେବେଲେ ଜେନେରାଲି ଫାର୍ମର ମାନେ ତାକୁ ନିଜର ପ୍ରୋଟେକ୍ସନ୍ ଲାଗି କାଣା କରସନ୍, ହ୍ୟାଣ୍ଡ ଗ୍ଲୋଭ୍ ଆଉ ମାସ୍କ ପିନ୍ଧିଥିସନ୍, ସାଙ୍ଗେ ସାଙ୍ଗେ କେତେବେଲେ କେନ୍ତା ଚଷମା ବି ପିନ୍ଧିଥିସନ୍, ଯାହାର ଫଳରେ ସେ ୱିଡିସାଇଡ୍ସ ମାନେ ଆମର ହେଲ୍ଥକେ ବା କୌଣସି ବି ଫାର୍ମରର ହେଲ୍ଥକେ ଯିଏକି ସେ ୱିଡିସାଇଡ୍ ସ୍ପ୍ରେ କରୁଛେ ସେତାକେ କିଛି ବି ପରିମାଣରେ ଏଫେକ୍ଟ କରି ନି ପାରନ୍। ଆମେ ସବୁ ଏଗ୍ରିକଲ୍ଚରାଲ୍ ପ୍ରାକ୍ଟିସ୍ କମ୍ପ୍ଲିଟ୍ କରିସାରିଲା ପରେ ବା ପରଫର୍ମ କରିସାରିଲା ପରେ କିଛି ଦିନ ଗଲା ପରେ କାଣା ହେସି, ଆମର ଶସ୍ୟଟା ପାଚି ଯାଇଥିସି ବା ଆମେ ସେତାକେ କହମା କାଣା ଆମର କ୍ରପ୍ଟା ମେଚ୍ୟୁର୍ ହେଲା ବୋଲି। ଆଉ ଯେତେବେଲେ ଆମର କ୍ରପ୍ଟା ମେଚ୍ୟୁର୍ ହେଇଯାଏସି ଆମେ କାଁ କରସୁଁ, ଆମର ଫସଲକେ ଅମଲ କରସୁଁ ବା ଆମେ କାଁ କରସୁଁ ଆମର ସେ କ୍ରପ୍ ପ୍ଲାଣ୍ଟ ମାନଙ୍କୁ କାଟି ଆନସୁଁ, କଟ୍ କରସୁଁ। ଆଉ କାଟି ଆଣିଲା ପରେ ଆମେ କାଣା କରସୁଁ, ସେ ଆମର କ୍ରପ୍ ପ୍ଲାଣ୍ଟରୁ ଆମର ଯେନ୍ ଗ୍ରେନ୍ ବା ଯେନ୍ କ୍ରପ୍ର ସିଡ୍ସ ମାନେ ପ୍ଲାଣ୍ଟରେ ଲାଗିଥିସି ସେତାକେ ଆମେ ଆମର କ୍ରପ୍ ପ୍ଲାଣ୍ଟରୁ ସିଡ୍ସ ମାନଙ୍କୁ ଅଲଗା କରିଥିସୁଁ। ଆଉ ଇ ଯେନ୍ ଆମେ ଆମର କ୍ରପ୍ ପ୍ଲାଣ୍ଟକେ କାଟି ଆଣସୁଁ ଆର୍ ସେଥିରୁ ଆମେ ଆମର ସିଡ୍ସକେ ଅଲଗା କରିଥିସୁଁ ସେହି ପ୍ରୋସେସ୍କେ ହାରଭେଷ୍ଟିଂ ବୋଲିକରି କୁହାଯାଇଥିସି। କାଣା କୁହାଯାଏସି, ହାରଭେଷ୍ଟିଂ।
ତାହେଲେ ଆମେ ହାରଭେଷ୍ଟିଂ ବେଳେ ଲେଖି ପାରମା କାଣା ଯେ ଦି ପ୍ରୋସେସ ଅଫ କଟିଂ ଦି କ୍ରପ ପ୍ଲାଣ୍ଟସ ଆଫ୍ଟର ଇଟ ମେଚ୍ୟୁର ଇଜ କଲ୍ଡ ହାରଭେଷ୍ଟିଂ ବା ଯେତେବେଳେ ଆମର କ୍ରପ ପ୍ଲାଣ୍ଟଟା ପାଚି ଯାସି ବା ମେଚ୍ୟୁର ହେଇଯାସି ସେତେବେଳେ ଆମେ ଯେନ୍ ଆମର କ୍ରପ ପ୍ଲାଣ୍ଟକେ କାଟି ଆନସୁଁ ବା ଅମଲ କରି ଆନସୁଁ ସେହି ପ୍ରୋସେସକେ ହିଁ ଆମେ ହାରଭେଷ୍ଟିଂ ବୋଲିକରି କହିଥିସୁଁ। କିନ୍ତୁ ହାରଭେଷ୍ଟିଂ ବି ଜେନେରାଲି ଦୁଇଟା ଆମେ ଥରେ କରାଯାଏସି ଆଉ ହାରଭେଷ୍ଟିଂଟା ଆମେ କାଣା କହିଦେନି ଦୁଇଟା ପ୍ରୋସେସର କମ୍ବିନେସନ୍ ହେ କାଣା ପହିଲା ଆମେ ଆମର କ୍ରପ ପ୍ଲାଣ୍ଟକେ କାଟି ଆନସୁଁ ଆଉ ଦୁଇ ନମ୍ବରରେ କାଁ କରସୁଁ ଆମେ ଯେନ୍ କ୍ରପ ପ୍ଲାଣ୍ଟ କାଟି ଆଣିଥିସୁଁ ସେହି କ୍ରପ ପ୍ଲାଣ୍ଟରୁ ଆମେ ଆମର ଗ୍ରେନ୍ ସିଡ୍ସ ମାନଙ୍କୁ ଅଲଗା କରିଥିସୁଁ। ତ ପିଲେ ଆମେ ଜେନେରାଲି ଆମର କ୍ରପ ପ୍ଲାଣ୍ଟ ମାନଙ୍କୁ ଦୁଇଟା ମେଥଡ଼ରେ କାଟିଥିସୁଁ ଗୋଟେ କାଣା ମେନୁଆଲି ବା ଆମର ହ୍ୟାଣ୍ଡ ୟୁଜ୍ କରିକରି ଆଉ ଆମେ ଗୋଟେ ଟୁଲ୍ ଯାହାକି କୁହାଯାଏ କାଣା ସିକିଲ୍ ବା ଦା ଯାହାକି ଆମେ କହେସୁଁ ଯେନ୍ ଏନ୍ତା ହେଇଥିସି ହେଲା କି ଯେନ୍ ଦା ଆମେ ୟୁଜ୍ କରିକରି ଆମର କ୍ରପ ପ୍ଲାଣ୍ଟକେ କାଟିଥିସୁଁ ସେଟା କାଣା ସିକିଲ୍ କେ ୟୁଜ୍ କରିକରି ବି ଆମର କ୍ରପ ପ୍ଲାଣ୍ଟକେ କାଟିଥିସୁଁ ଯେନ୍ଟାକି ହେଉଛେ ମେନୁଆଲ ପ୍ରୋସେସ ଅଫ୍ କଟିଂ ଦି କ୍ରପ ପ୍ଲାଣ୍ଟସ। ଆଉ ଆଜିକାଲି ଗୋଟେ ମେସିନ୍ ବାହାରିଲାନ ଯେନ୍ ମେସିନ୍ର ନାଁ ହେଉଛେ ହାରଭେଷ୍ଟର କାଣା ମୁଁ ହାରଭେଷ୍ଟର ଇ ହାରଭେଷ୍ଟର ବି କାଁ କରସି ଆମର କ୍ରପ ପ୍ଲାଣ୍ଟ ମାନଙ୍କୁ ଗୋଟେ ଲେଭେଲରୁ କାଟିକରି ଏନ୍ତା ରଖିଦେସି ଆମର ଲାଗି ବା ଆମେ କ୍ରପ ପ୍ଲାଣ୍ଟ ଲାଗି ହାରଭେଷ୍ଟର ମେସିନ୍କେ ବି ୟୁଜ୍ କରିଥିସୁଁ। ଆଉ ଆମେ ଆମର କ୍ରପ ପ୍ଲାଣ୍ଟକେ କାଟି ସାରିଲା ପରେ ଆମେ ଚାପ୍ରୁ ବା ଯେନ୍ ସିଡ୍ ଯେନ୍ ଲଟକିଛେ ଆମର କ୍ରପ ପ୍ଲାଣ୍ଟ ସାଙ୍ଗେ ଯେନ୍ ସିଡ୍ ମାନେ ଲଟକିଛନ୍ ସେ ସିଡ୍ ମାନଙ୍କୁ ଆମେ କାଁ କରସୁଁ ବା ଗ୍ରେନ୍କେ ଅଲଗା କରସୁଁ। ଆଉ ଯେନ୍ ପ୍ରୋସେସରେ ଆମେ ସିଡ୍କେ ଆମର ଗ୍ରେନ୍ରୁ ବା ଚାପ୍ରୁ ସରି ଆମର କ୍ରପ ପ୍ଲାଣ୍ଟରୁ ବା ଚାପ୍ରୁ ଆମେ ଯେନ୍ ଅଲଗା କରିଥିସୁଁ ସେହି ପ୍ରୋସେସକେ କୁହାଯାଏସି କାଣା ଥ୍ରେସିଂ ଯେନ୍ଟାକେ କି ଆମେ କ୍ଲାସ ସିକ୍ସରେ ପଢ଼ି ସାରିଛୁଁ ଡିଫରେଣ୍ଟ ମେଥଡ୍ସ ଅଫ୍ ଥ୍ରେସିଂ କେନ୍ତା କରି ଆମେ ମେସିନ୍କେ ୟୁଜ୍ କରିକରି ଥ୍ରେସିଂ କରିଥିସୁଁ କି ଆମର ହ୍ୟାଣ୍ଡକେ ୟୁଜ୍ କରିକରି ଥ୍ରେସିଂ କରିଥିସୁଁ କି ଆମେ ଏନିମଲ୍ ମାନଙ୍କୁ ୟୁଜ୍ କରିକରି ବି ଥ୍ରେସିଂ କରିଥିସୁଁ। ଆଉ ଏଥିର ଲାଗି ତମେ କ୍ଲାସ ସିକ୍ସର ବୁକ୍ କିମ୍ବା କ୍ଲାସ ସିକ୍ସର ଭିଡ଼ିଓ ଯେତେବେଳେ ମୁଇଁ ବନାମି ସେତାକେ ଆର୍ଘେ ତୁମେ ତାକେ ସୋର୍ କରବାର୍ ଲାଗି ରେଫର କରିପାରବ। ଆଉ ପିଲେ ଏନ୍ତା ବି ଡିଭାଇସ୍ ଅଛେ ଯେନ୍ ଡିଭାଇସ୍ କି ବହୁତ ହାରଭେଷ୍ଟରର ବି କାମ କରସି ବା ହାରଭେଷ୍ଟିଂ ବି କରସି ଆଉ ତାର ସାଙ୍ଗେ ସାଙ୍ଗେ ଥ୍ରେସିଂ ବି କରିଥିସି ବା ଥ୍ରେସରର ବି କାମ କରିଥିସି। ଆଉ ଏନ୍ତା ଗୋଟେ ମେସିନ୍ ଯେନ୍ଟାକି କ୍ରପ ପ୍ଲାଣ୍ଟକେ କଟ୍ କରବାର ସାଙ୍ଗେ ସାଙ୍ଗେ ସେ ଗ୍ରେନ୍ ମାନଙ୍କୁ ବା ସିଡ୍ସକେ ଚାପ୍ରୁ ବା କ୍ରପ ପ୍ଲାଣ୍ଟରୁ ଅଲଗା କରିଥିସି ସେହି ମେସିନ୍କେ କମ୍ବାଇନ୍ ବୋଲିକରି କୁହାଯାଏସି। ଗୋଟେ କମ୍ବାଇନ୍ ମେସିନ୍ର ପିକ୍ଚର ତୁମର ବୁକ୍ରେ ଦେଇଛେ ତୁମେ ସେତାକେ ଦେଖିପାରବ। ଆଉ ପିଲେ ଦେଖ ଆମେ ସିଡ୍ସକେ ଆଣି ସାରିଲା ପରେ ବି ବା ଆମେ ଗ୍ରେନ୍ କଲେକ୍ଟ କରି ସାରିଲା ପରେ ବି ସେଥିରେ କିଛି ଏମାଉଣ୍ଟର ଚାପ୍ ବା କ୍ରପ ପ୍ଲାଣ୍ଟର କିଛି ସବଷ୍ଟାନ୍ସ ବା କିଛି ପାର୍ଟ କ୍ରପ ପ୍ଲାଣ୍ଟର ସେଥିରେ ମିଶିକରି ରହିଯାଏସନ୍। ତ ଆମେ କାଣା କରସୁଁ ସେଟାକେ ଆମର ସେ ସିଡ୍ସ ମାନଙ୍କୁ ସେହି ଯେନ୍ କ୍ରପ ପ୍ଲାଣ୍ଟର ପାର୍ଟ ମାନେ ଏଥିରେ ମିଶିକରି ଅଛନ୍ ସେଟାକେ ଆମେ ଅଲଗା କରିଥିସୁଁ। ଆଉ କେନ୍ତା କରି ଅଲଗା କରିଥିସୁଁ ଜେନେରାଲି ଏୟାର୍କେ ୟୁଜ୍ କରିକରି ଆମେ ବା ଏୟାର୍ର ବ୍ୟବହାରରେ ଆମେ ଆମର ସେ ଚାପ୍କେ ସିଡ୍ ମାନଙ୍କନୁ ଅଲଗା କରିଥିସୁଁ। ଆଉ ଆମେ ଜାଣିଛୁଁ କାଣା ଯେ ଯେନ୍ ମେଥଡ଼୍ରେ ଗୋଟେ ଲାଇଟର ସବଷ୍ଟାନ୍ସକେ ହେଭିଅର ସବଷ୍ଟାନ୍ସନୁ ଏୟାର୍ ୟୁଜ୍ କରିକରି ଅଲଗା କରିଥିସୁଁ ସେଟାକେ କାଣା କୁହାଯାଏସି ୱିନୋଇଂ କାଣା ୱିନୋଇଂ। ଆଉ ଇତାର ବାବଦରେ ବି ତୁମେ ଡିଟେଲ୍ସ କ୍ଲାସ ସିକ୍ସରେ ପଢ଼ି ସାରିଛ। ପିଲେ ଆମେ କାଣା କନା କହିଲା ଆମର ଜମିକେ ବିଲକୁଲ ଜୋତି ଦେନା ବା ପ୍ଲଗିଂ କରନା ତାପରେ ସୋଇଂ କରନା ତାପରେ ମେନ୍ୟୁର ଆଉ ଫର୍ଟିଲାଇଜର ଆଡ଼ କରନା ବା ମେନ୍ୟୁରିଂ କରନା ତାର ପରେ ପରେ ଇରିଗେସନ୍ କନା ୱିଡ଼ିଂ କନା ଆଉ ହାରଭେଷ୍ଟିଂ ବି କରନା। ଆଉ ହାରଭେଷ୍ଟିଂ କଲା ପରେ ଆମର ଯେନ୍ ଥିର୍ ଲାଗି ବା ଆମର ଏଗ୍ରିକଲଚର ଯେନ୍ ଥିର୍ ଲାଗି କରସୁଁ କାଁଥିର୍ ଲାଗି କ୍ରପ ସିଡ୍ସ ପାଇବାର୍ ଲାଗି ଆମେ ସେଟା ବି ଅମଲ କରି ସାରନା। ଆଉ ଡିଫରେଣ୍ଟ ରାଜ୍ୟରେ ବା ଅଲଗା ଅଲଗା ରାଜ୍ୟରେ
হারভেস্টিং পরে যেহেতু সেটা গোটে লং প্রসেস পরে সেমানে কিছু ফসল পাইথিসন তো চাষী মানে গোটে গোটে পর্ব পর্বাণী বা ফেস্টিভাল পালন করিথিসন যেনটাকে আমার পশ্চিম ওড়িশার আমি নোয়াখাই পালন করিথিসু পিলে নোয়াখাই বি হচ্ছে আমার গোটে এন্তা পর্ব যেন পর্বকে কি যেহেতু আমার চাষী ভাই মানে চাষ কলা পরে তাকে ঠিক হিসাবে ধান জেনারেলি আমার ইয়াড়ে ধান চাষ করছো না তো ধান যেহেতু ঠিক হিসাবে তাকে উৎপাদন হেসি সেই ধানর ঠিক হিসাবে উৎপাদন হওয়ারটাকে সেলিব্রেট করবার লাগি হি আমি নোয়াখাই পর্ব পালন করি থিসু ঠিক সেটা অলগা অলগা রাজ্যরে পোঙ্গল বৈশাখী ইত্যাদি না রে বি সেমানে অলগা অলগা ফেস্টিভাল পালন করি থিসন আর তোমার কাম এটা যে তুমি কেন রাজ্যরে কেন না রে ই হারভেস্টিং ফেস্টিভাল পালন করি দিছন যে তুমি আজি নেটরে খুঁজব আর সেটাকে জানব কাহিঁকি না এটা গোটে গোটে জেনারেল নলেজ এটা মানে তুমি মানে জানবা কথা তো পিলে আমি হারভেস্টিংটা করিদানা আমার ক্রপ বা গ্রেন তো পাইগনা কিন্তু যদি সে গ্রেনকে আমি হেনতা হইকরি নেইকরি রখি দেমা তাহলে কেন হবা আমার সব গ্রেন মানে ড্যামেজ হইযিবা বা সেটিকে মাইক্রোবস বা মাইক্রো অর্গানিজম মানে অ্যাটাক করবে আর সব সিডকে আমার ড্যামেজ করে দেবে যদি বি মাইক্রো অর্গানিজম অ্যাটাক নিবি কলে তাহলে যে মূষা ফুসা আছেন বা র্যাট মানে আমার ঘরে আছেন সে মূষা মানে বি কাঁ করছেন আমার সে ক্রপকে বা আমার যে গ্রেন আমি রখিছু সেটাকে ড্যামেজ করে দেশন বা নষ্ট করে দেশন তার সঙ্গে সঙ্গে সেমানে খাই খুয়া বি দেশন তো এটা আমার লাগে ইম্পর্টেন্ট হয়ে পড়ছি যে আমি হারভেস্টিং পরে বা আমি যেতবে আমার গ্রেন আনুছু সেটাকে ঠিক হিসাবে রখবার লাগে আর রখবারটা হচ্ছে সবুর লাস্ট এগ্রিকালচারাল প্র্যাকটিস যাকে কি আমি স্টোরেজ বলি করি কহেসু বুঝলে যেতবে বি আমি আমার জমিরু সিডকে আনসু বা গ্রেন অমল করি করি আনসু বা হারভেস্ট করি করি আনসু সেমানে জেনারেলি ড্রাই কন্ডিশনরে থিসন বা উদা হইকরি থিসন সেথির লাগি পহেলা আমাকে আমার সিড কে নেই করি সন তলে বা সন লাইটরে আমি তাহাকে ড্রাই করাবারকে পড়বা কাহিঁকি না আমি যদি খরারে যেকোনসি উদা জিনিস রখিদমা তাহলে সেথির ওয়াটরটা ভেপর ফর্মরে উড়ি যাসি আর সেই জিনিসটা ড্রাই হইকরি রহেসি ঠিক সেটা যদি আমি আমার গ্রেনসকে নেই করি বা আমার সিডসকে নেই করি ক্রপর সিডসকে নেই করি খরারে রখিদমা তাহলে খরার যেন তার উত্তাপ অছে বা গরমরে কেন হবা ওয়াটরটা সিডসর ভেপর হয়েকরি উড়ি যা আর আমি শুখা সিড বা ড্রাই সিড মিলবা সেই ড্রাই সিডকে জেনারেলি আমি দুই প্রকার রখি পারমা পহেলা থেকে আমি কেন রখমা আমার জুট বেগ বা আমি যেন পট বস্তা কহেসু সেই বস্তা মানুষ ভরি দেমা আর সেই গ্রেনকে ভরি সারলা পরে জুট বেগরে গ্রেনকে ভরি সারলা পরে আমি সেই কিছু ডিসইনফেক্টান্ট বা কিছু আমি কেমিক্যাল ইউজ করমা যেটা কি কিছু লোক কর্পূর ইউজ করিথিসন বা গন্ধক ইউজ করিথিসন তো কিছু লোক কেন করছেন ন্যাচুরাল সবস্টান্স যেটা কি আমি লিম পতর বা নিম লিফ বলি করে কহিতিছু সেটাকে বি আমি ইউজ করি পারমা কাহিঁকি না ই কেমিক্যাল মানুষ বা নিম লিফকে ইউজ কলে কোনসি প্রকার মাইক্রো আমার সিডসকে বা আমার গ্রেন কে আউ অ্যাটাক করি নি পারন আর জুট বেগরে সিড ভরি সারলা পরে আর সেই কেমিক্যাল ইউজ করে সারলা পরে বা ডিজইনফেক্টান্ট ইউজ করে সারলা পরে যেন ঘরে আমার সে জুট বেগ ফুল অফ সিড গ্রেনসকে আমি রখি দিছু বা স্টোর করে দিছু সেটাকে গ্রানারিজ বলি করে কুহা যেই থিসি বা আমি জেনারেলি স্টোর হাউস বলি করে কহি থিসু কিন্তু কিছু বড় বড় ফ্যাক্টরিরে যেহেতু সেমাকন লার্জ অ্যামাউন্ট অফ গ্রেন থিসি সেমানে কেন করছেন গোটে গোটে মেটালিক ট্যাঙ্ক বনাছেন কেন বইনি মুই মেটালিক ট্যাঙ্ক বা মেটালরে সেমানে ট্যাঙ্ক বনাছেন আর সেই ট্যাঙ্করে সেমানে সিড মানুষ রখি দেছেন আর যেন মেটালিক ট্যাঙ্ককে সেমানে স্টোরেজ পারপোজ লাগি ইউজ করে দিছেন সেটাকে সিলোস বলি করে কুহা যাইসি কেন কুহা যাইসি সিলোস এটা বি এক্সামরে জেনারেলি আসি তুমি সোর রখি থিব বুঝলে তো আমি সব এগ্রিকালচারাল প্র্যাকটিস বাবদরে জানা ইতার পরে আজির লাগি মুই কিছু প্র্যাকটিস কোশ্চেন কহুছে যেনটাকে কি তুমি প্র্যাকটিস করব বেলে আরামে এই সব এগ্রিকালচারাল প্র্যাকটিসটা তোমার মনে রহিযা আর তোমাকে বি বুঝবার লাগে আর টিকে হেল্প করবা কাহিঁকি না সেলফ স্টডি হি সবুর বেস্ট মেডিসিন কিছু বি প্রবলেমকে দূর করবার লাগে তো আজির তুমি লেখব কেন পহেলা লেখব ইরিগেশন বেলে কেন আর ইরিগেশনকে কেতে ভাগরে বিভক্ত করা যাইছে টাইপস অফ
ইরিগেশন আউ পিলে যে দুইটা মডার্ন মেথড অফ ইরিগেশন আছে সে দুই মডার্ন মেথড অফ ইরিগেশন কে তুমি টিকে ডেসক্রিপটিভ ফর্মে লেখবার কে ট্রে করব। তার ছড়া উইডস বেলে কানা উইডিং বেলে কানা আউ উইডি সাইডস বেলে কানা যেবি তুমি লেখব। হারভেস্টিং প্রসেস বেলে কানা লেখব হারভেস্টিং প্রসেস বেলে কানা লেখব আউ হারভেস্টিং প্রসেস সঙ্গে সঙ্গে তুমি থ্রেসিং আউ উইনোয়িং বেলে বি কানা যে লেখব। তার ছড়া ব্রিফলি স্টোরেজ কেনা করে আমি করসু বা আমার গ্রেন কে আমি কেনা করে স্টোরেজ করসু বোথ ইন গ্রানারিজ এন্ড ইন ইন্ডস্ট্রিজ বা ফ্যাক্টরি আমি কেনা স্টোর করসু সে তার বাবদরে বি তুমি ব্রিফলি লেখব। তো মোর দোস্ত মানে মুই আশা করুছে যে তমকু মানকু ভিডিওটা ভাল লাগিথিবা। যদি ভিডিও ভাল লাগলা তাহলে ভিডিও কে লাইক করব শেয়ার করব আৰু চেনেলটাকে সাবস্ক্রাইব কৰবাৰ সাঙে সাঙে তাৰ পাখেৰে থকা ঘণ্টি বটনকে দবাই দিব যাৰ ফলৰে মই যেতিয়াবলে বি নয়া ভিডিঅ' আপলোড কৰমি চিধা মেছেজটা তোমাৰ মাকনকে পহুচি যাবা আৰু তুমি মানে আৰামছে মোৰ ভিডিঅ'কে দেখি পাৰিব। ধন্যবাদ।